ଫୋନ ଭରିଲେ ମମତା ମହାନ୍ତ। ମମତାଙ୍କ ସାଂସଦ ପାଣ୍ଠି ଓ ଲେଟର ପ୍ୟାଡ୍ ବବି ବ୍ୟବହାର କରୁଥିବାର ଥିଲା ଅଭିଯୋଗ। ଜନପ୍ରତିନିଧିଙ୍କୁ ସଖୀ କଣ୍ଢେଇ କରିବାରୁ ବିଜେଡିରେ ହେଉଛି ବିଦ୍ରୋହ। ସରକାରରୁ ଯିବା ପରେ କୁହୁଳୁଥିବା ନିଆଁ ନେବ କି ବିସ୍ଫୋରଣର ରୂପ। କୁଡ଼ୁମି ସମାଜକୁ ବଡ଼ ପ୍ରତିନିଧିତ୍ୱ, ଓଡ଼ିଆ ଅସ୍ମିତାକୁ ଆଉ ଏକ ବଡ଼ ସ୍ୱୀକୃତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ମମତା ମହାନ୍ତ। ବିଧାନସଭା ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମମତା। ମମତାଙ୍କ ନାମାଙ୍କନରେ ପ୍ରଥମ ପ୍ରସ୍ତାବକ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧିବଦ୍ଧ ଭାବେ ଦୁଇ ସେଟ୍ ନାମାଙ୍କନ ଭରିଛନ୍ତି ମମତା। ନାମାଙ୍କନ ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ଦଳର ବିଧାୟକ, ସାଂସଦ ଏବଂ ପ୍ରମୁଖ ନେତା ଉପସ୍ଥିତ ଥିଲେ। ବିଜେଡି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହ ବିଜେପିରେ ଅଳ୍ପ ଦିନ ତଳେ ମିଶିଥିବା ମମତା ମହାନ୍ତ ପୁଣି ଯିବେ ରାଜ୍ୟସଭା। ଅନ୍ୟପଟେ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଡମି କ୍ୟାଣ୍ଡିଡେଟ୍ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ଆଜି ବିଧିବଦ୍ଧ ଭାବରେ ଓଡ଼ିଶା ବିଧାନସଭାର ପରିସର ଭିତରେ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି ତାଙ୍କ ଉପସ୍ଥିତିରେ ଆମ ଉପସ୍ଥିତିରେ ମମତା ମହାନ୍ତ ନମିନେସନ କରିଛନ୍ତି ଦୁଇ ସେଟ୍। ଆମେ ଯାହା ଆଶା କରୁଛୁ ନିଶ୍ଚିତ ଭାବରେ ମମତା ମହାନ୍ତ ବିଜୟୀ ହେବେ। ମୋ ରାଜ୍ୟବାସୀଙ୍କ ପାଇଁ ଏବଂ ମୋ ଜିଲ୍ଲାବାସୀଙ୍କ ପାଇଁ ଏବଂ ଯେଉଁ ଡେଭଲପମେଣ୍ଟ ରହିଛି ଓଡ଼ିଶାର ଏବଂ ଜିଲ୍ଲାର, ମୋ ସମାଜର ବିଭିନ୍ନ ଯାହା ସବୁ ଓଡ଼ିଶାବାସୀଙ୍କର ସ୍ୱର ରହିଛି ନିଶ୍ଚିତ ଭାବରେ ମୁଁ ତାକୁ ରାଜ୍ୟସଭାରେ ଉପସ୍ଥାପନ କରିବି। ମୁଁ ଆଜି ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି, ବାକି ଆପଣମାନେ ତ ଦେଖିଲେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। କରିପାରିବେ ଗୋଟେ ଡମି ଆଣ୍ଡ ହି କ୍ୟାନ୍ ଏନି ଟାଇମ୍ ବିଡ୍ର ହି ଓର ହି କ୍ୟାନ୍ ବିଡ୍ର ଓକେ ଆସନ୍ତାକାଲି ଉଦ୍ର ଅଛି ହଁ କରିବେ ଡାଇରେକ୍ଟ ଇଲେକ୍ସନରେ ବି ହେଇପାରିବ। ଦେରି ନୋ ବାକ୍ ଆପଣ ଯାହା କହନ୍ତୁ ବଟ୍ ଦେରି ଇଜ୍ ଏ ପ୍ରୋଭିଜନ୍ ଫର୍ ଫାଇଲିଂ ଅଫ୍ ଏ ଡମି କ୍ୟାଣ୍ଡିଡେଟ୍ ଓକେ। ବିଜେଡିର ସବୁଠୁ ବଡ଼ ଶକ୍ତି ରାଜ୍ୟସଭାରେ ଦଳରେ ଥିଲେ ନଅ ସାଂସଦ। ଦଳର ଇତିହାସରେ ଲୋକସଭାରେ ଶୂନ ହେବା ପରେ ରାଜ୍ୟସଭା ବିଜେଡି ଶକ୍ତିର ଆଧାର ଥିଲା। ମମତା ମହାନ୍ତଙ୍କ ଏକ କମିଲା, ସଂଖ୍ୟା ପହଞ୍ଚିଲା ଆଠରେ। ବିଶେଷଜ୍ଞଙ୍କ ଆଗୁଆ ଆକଳନ, ମମତାଙ୍କ ପଦାଙ୍କ ଅନୁସରଣ କରିପାରନ୍ତି ଦଳର ଆହୁରି ଅନେକ ରାଜ୍ୟସଭା ସାଂସଦ। ବିଜୁ ଜନତା ଦଳ ଭିତରେ ପାର୍ଟିକୁଲାରଲି ବିଶେଷ କରିକିରି ପାଣ୍ଡିଆନ ବାବୁକୁ ନେଇକରି ପ୍ରବଳ ଅସନ୍ତୋଷ ଅଛି। ତ ତାର ଏଗେନ୍ଷ୍ଟରେ ଯେ ଆକ୍ରୋଶଟା ଅଛି ଯେଟା ଏମାନେ କହିପାରୁନଥିଲେ ଏବେ କହିବେ। ମୁଁ ତ କହୁଛି ପାର୍ଟି ଭାଙ୍ଗି ଯାଇପାରେ, ପାର୍ଟି ଭିତରେ ବିଦ୍ରୋହ ଇମିଡିଏଟଲି ହେଇପାରେ। ଦଳ ଓ ସାଂସଦ ସଦସ୍ୟ ପଦ ଛାଡ଼ିବା ବେଳେ ମମତା ଆଣିଥିଲେ ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ। ବବି ପାଣ୍ଡିଆନଙ୍କ ଚାପରେ ଚିପି ହୋଇଯାଉଥିଲେ ଜନପ୍ରତିନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଖିରେ ପଟି ବାନ୍ଧି ସାଜିଥିଲେ ଧୃତ ରାଷ୍ଟ୍ର। ମମତା ତାଙ୍କ ସାଂସଦ ହାତ ପାଣ୍ଠିକୁ ନିଜ ଜିଲ୍ଲା ଓ କୁଡ଼ୁମି ସମାଜ ପାଇଁ ଖର୍ଚ୍ଚ କରିବା ବଦଳରେ ବବି ପାଣ୍ଡିଆନଙ୍କ ଇଚ୍ଛାରେ ଯାଜପୁର ଜିଲ୍ଲାରେ ଲାଗୁଥିଲା ତାଙ୍କ ହାତ ପାଣ୍ଠି। ଯେତେ ମୁଁ ବବି ଭାଇଙ୍କୁ କହିବାକୁ ଚେଷ୍ଟା କରିଛି, କହିଛି ବି ସେତେ ଅଣଦେଖାଇଛି। କ'ଣ ସବୁ ତୋର କୁଡ଼ୁମି ଲୋକ ଭୋଟ୍ ଦେବେନି, ତାଙ୍କର ଯେଉଁ ଇଏ ତୋ କଥା ହିସାବ କରିବା କୁହନ୍ତି, ମାନେ ଧମକ ଦିଅନ୍ତି ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ ନିଶ୍ଚିତ ଭାବରେ ବାରମ୍ବାର ମୋତେ କୁହାଯାଏ କୁହାଯାଉଛି ଯେ ଆପଣ 25 କୋଟି ଟଙ୍କାରେ ଆପଣ ବିକ୍ରି ହୋଇଗଲେ ବିଜେପି ପାଖରେ। 4 ବର୍ଷ ମୋର ସାଂସଦ ହେବାର, ମୋର ଏକାଉଣ୍ଟ ଦେଖିବେ, ମୋର ଚାଲିଚଳନ ଦେଖିବେ। ବିଜେଡିରେ ଯେଉଁମାନେ ଅଛନ୍ତି ସମସ୍ତେ ନିଜର ବିବେକ ନୀତି ଆଦର୍ଶକୁ ବନ୍ଧା ପକାଇଛନ୍ତି। କୁଡ଼ୁମି ସମାଜକୁ ପ୍ରକୃତ ସମ୍ମାନ ଦେବା ପାଇଁ ଏ ନିଷ୍ପତ୍ତି ଥିଲା କି? ମୁଁ ତ କହିବି କେବେ ନୁହେଁ, କେବଳ ଭୋଟ ବ୍ୟାଙ୍କ ବଢ଼େଇବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଅନ୍ୟପଟେ ବିଜେଡିର ସାଂଗଠନିକ ସ୍ଥିତିକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ମମତାଙ୍କ ପରେ ଆହୁରି ଆସୁଛନ୍ତି ବିଜେଡିର ଅନେକ ପୂର୍ବତନ ବିଧାୟକ, ସାଂସଦ ବିଜେପି ସମ୍ପର୍କରେ ଅଛନ୍ତି, ଅନେକ ବର୍ତ୍ତମାନର ବିଧାୟକ ସାଂସଦ ବି ସମ୍ପର୍କରେ ଅଛନ୍ତି। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ତାଙ୍କ ଦଳରେ ସାଂସଦ ବିଧାୟକମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିନାହିଁ, ଏକଥା ଏଥିରୁ ସ୍ପଷ୍ଟ ଜଣାପଡ଼ିଲା। ତେଣୁ ଭାରତୀୟ ଜନତା ପାର୍ଟି ରେ ଯିଏ ଯୋଗ ଦେବ ତାକୁ ଉପଯୁକ୍ତ ସମ୍ମାନ ମିଳିବ। ବିସ୍ଫୋରଣ ତ ହେଉଛି ଡେଲି, ଆପଣ ଦେଖୁଛନ୍ତି ଚେୟାରମ୍ୟାନ ମାନେ ମିଶୁଛନ୍ତି ଦଳରେ, ରାଜ୍ୟସଭା ସାଂସଦ ମିଶିଲେ, ବିଭିନ୍ନ ବରିଷ୍ଠ ନେତୃବୃନ୍ଦ ମିଶିଲେ, ଏଇଟା ତାର ନମୁନା, ଆହୁରି ବହୁତ ଲୋକ ଅଛନ୍ତି ସେମାନେ ମିଶିବେ। ଅନ୍ୟ ଦଳକୁ ଭାଙ୍ଗି ଗଣତାନ୍ତ୍ରିକ ବ୍ୟବସ୍ଥାଟାକୁ ଭାଙ୍ଗି ଚୁରମାର କରି ନିଜେ କେମିତି ଭାରତବର୍ଷରେ ମନୋପଲି ଭାବରେ ଏକଛତ୍ରବାଦ ଶାସନ କରିବେ, ଇଏ ହେଉଛି ତାଙ୍କର ଲକ୍ଷ୍ୟ। ସମସ୍ତ କର୍ମକର୍ତ୍ତା ଦୃଢ ଭାବରେ ଠିଆ ହୋଇଛନ୍ତି, କେହି ଦଳ ଛାଡ଼ିବାର ନାହିଁ କି କେହି ଦଳକୁ ଅନ୍ୟ ଦଳକୁ ଯିବାର ନାହିଁ। ମମତାଙ୍କ ଇସ୍ତଫା ବିଜେପିର ନୂଆ ଗୋଟି ଚାଳନା, ତାଙ୍କୁ ହିଁ ରାଜ୍ୟସଭାକୁ ପଠାଇବା ପରେ ନୂଆ ରାଜନୈତିକ ସମୀକରଣର ପୂର୍ବାଭାସ ବୋଲି ସାମ୍ନାକୁ ଆସିଛି ମତ।
ଇତିମଧ୍ୟରେ ଦଳମତ ବିରୋଧରେ ଯାଇ ଦଳର ଆଉ ଜଣେ ରାଜ୍ୟସଭା ସାଂସଦ ସୁଜିତ କୁମାର ମୋଦୀ ସରକାର ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦଳରେ ସୃଷ୍ଟି କରିଛି ବିବାଦ। ଏବେ ଦଳର ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବା ସହ ବ୍ଲକ ଏନ୍ଏସ୍ସି ମ୍ୟୁନିସିପାଲିଟିରେ ନିର୍ବାଚିତ ଅଧ୍ୟକ୍ଷମାନେ ସଙ୍କଟରେ ଆସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।